ୟୁଟ୍ୟୁବର ଅରମାନ ମଲ୍ଲିକ ଗତ କିଛି ଦିନ ହେବ ବେଶ ଚର୍ଚ୍ଚାରେ ରହିଛନ୍ତି। ନିଜ ୟୁଟ୍ୟୁବ ବ୍ଲଗ ପାଇଁ ସେ ଯେତିକି ଚର୍ଚ୍ଚାରେ ରହିଛନ୍ତି, ନିଜର ଦୁଇଟି ପତ୍ନୀ ଯୋଗୁଁ ସେ ତାଠାରୁ ଅଧିକ ଚର୍ଚ୍ଚାରେ ରୁହନ୍ତି ଏବଂ ଟ୍ରୋଲ ମଧ୍ୟ ହୁଅନ୍ତି। ତେବେ ଗତ ଦୁଇ ଦିନ ତଳେ ବଲିଉଡ ସିଙ୍ଗର ଏହି ୟୁଟ୍ୟୁବର ପରିବାରକୁ ନେଇକି ଏକ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ଏହି ୟୁଟ୍ୟୁବର ମୋ ନାଁର ଅପବ୍ୟବହାର କରୁଛନ୍ତି। ସକାଳୁ ଉଠିବା ମାତ୍ରେ ଏହି ବ୍ୟକ୍ତିଙ୍କର କୌଣସି ଆର୍ଟିକିଲ୍ ଦେଖିଲେ ମୋତେ ଘୃଣା ଲାଗିଥାଏ, କିମ୍ବା ଏହି ବ୍ୟକ୍ତିଙ୍କ ଉପରେ ଆଧାରିତ କୌଣସି ତଥ୍ୟ ଦେଖିଲେ ମୋତେ ଘୃଣା ଲାଗିଥାଏ। ସେ ଏପରି କହିବାର କାରଣ ହେଉଛି ଏହି ୟୁଟ୍ୟୁବର ଅରମାନ ମଲ୍ଲିକଙ୍କର ଦୁଇ ଜଣ ପତ୍ନୀ, ଯାହାକୁ ନେଇ ସେ ସୋସିଆଲ ମିଡ଼ିଆରେ ଅନେକ ଥର ଟ୍ରୋଲ ହୋଇଥାନ୍ତି। ତେବେ ଏହାର ଜବାବରେ ଏହି ୟୁଟ୍ୟୁବର ଅରମାନ ମଲ୍ଲିକ କହିଛନ୍ତି, ଆମେ କୌଣସି ଭିଡ଼ିଓରେ ଅରମାନ ମଲ୍ଲିକଙ୍କ ଫଟୋ କିମ୍ବା ଭିଡ଼ିଓ କିମ୍ବା ତାଙ୍କର କୌଣସି ନାଁ କେବେ ବ୍ୟବହାର କରିନୁ। ଆମେ ଆମର କୌଣସି ବ୍ଲଗ୍ରେ ତାଙ୍କ ଫଟୋକୁ ଥମ୍ନେଲ୍ ଦେଇନୁ, କି ଅରମାନ ମଲ୍ଲିକ ଜଣେ ବଲିଉଡ ସିଙ୍ଗର ବୋଲି ମଧ୍ୟ ଆମେ ଚିହ୍ନିନୁ।